ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷକ ଆନ୍ଦୋଳନ, ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପରେ ଏବେ ଆସିଛନ୍ତି ଆଶାକର୍ମୀମାନେ ଆନ୍ଦୋଳନକୁ, ଯାହାକି ଲୋୟର ପିଏମ୍ଜିର ହଜାର ହଜାର ଆଶାକର୍ମୀମାନେ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000 ଟଙ୍କାକୁ ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି। ତ ପେନ୍ସନ୍ ପାଇଁ 10,000 ଟଙ୍କା ଦାବି ଏବଂ ମୃତକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଦାବି କରୁଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାର ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଶାକର୍ମୀଙ୍କ କହିବା ଅନୁସାରେ ସେମାନେ ଶହ ଶହ ପିଲାଙ୍କ ଜୀବନ ବଞ୍ଚାଉଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି କି ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ଦରମା ମିଳୁଛି ବୋଲି ମିଳୁ ବୋଲି। ଏବେ ମାତ୍ର 4,000 ଟଙ୍କା ମିଳୁଛି। ତେବେ ବର୍ତ୍ତମାନର ଏହି ଦରମା ବୃଦ୍ଧି ସମୟ, ଏହି ଦରଦାମ ବୃଦ୍ଧି ସମୟରେ ଏତେ କମ୍ ଟଙ୍କାରେ ସେମାନେ ସେମାନଙ୍କ ପିଲା କେମିତି ଚଳିବେ? ନବୀନ ବାବୁ କ'ଣ 4,000 ଟଙ୍କାରେ ଚଳିପାରିବେ ବୋଲି ଆଶାକର୍ମୀମାନେ ପ୍ରଶ୍ନ କରିଛନ୍ତି। ସେମାନଙ୍କୁ 26,000 ଟଙ୍କା ଦରମା ବୃଦ୍ଧି ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି ଏବଂ 10,000 ଟଙ୍କା ପେନ୍ସନ୍, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ପାଇଁ ଦାବି କରୁଛନ୍ତି ଆଶାକର୍ମୀମାନେ। ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ମୋର ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ